ରୁଷ୍ଟକି କରିପିଡ଼ି ଦେବୀ ଦୁର୍ଗା ମୁଁ ବିଦ୍ୟା ଦେଇନି ମା ସରସ୍ୱତୀ ମୁଁ ସର୍ବଗୁଣ ସମ୍ପନ୍ନ ମୋର ଏ ସମାଜ ପ୍ରତି ରହିଛି ଅନେକ ଦାୟିତ୍ୱ ମୋ ଆଖି ଦେଖାଇଛି ଅନେକ ସ୍ୱପ୍ନ ମୁଁ ବି ଆଣିପାରିବି ଏ ଦୁନିଆରେ ପରିବର୍ତ୍ତନ କେବଳ ଆବଶ୍ୟକତା ରହିଛି ନାରୀ ଶକ୍ତିକୁ ସଶକ୍ତ କରିବାର ଆବଶ୍ୟକତା ରହିଛି ନାରୀ ଜାତିକୁ ସୁଦୃଢ଼ କରିବାର ଏବଂ ଆବଶ୍ୟକତା ରହିଛି ଏହି ଅନ୍ଧ ସମାଜର ହୀନ ଦୃଷ୍ଟିକୋଣକୁ ବିବର୍ତ୍ତନ କରିବାର
ಸ್ವಪ್ನ ದೇಖಿಸಿ ಇಂತಹ ಬಾಜಿ